ପିଲାଟି ଦିନରୁ ସେ ଭିନ୍ନକ୍ଷମ, ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ। ପରିବାର କହିଲେ ବୁଢ଼ୀମା, ଆଉ ସାହା କହିଲେ ଛପର ଘର। ଗୋଟିଏ ଟ୍ରାଇସାଇକେଲ ସାହାଯ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରୁଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଆପଣ୍ଡା ଜେନା ସାହିର ରମେଶ ଚନ୍ଦ୍ର ଜେନାଙ୍କ କଥା। ବୟସ ତାଙ୍କର 43 ବର୍ଷ, ଆଉ ଜନ୍ମରୁ ସେ ଭିନ୍ନକ୍ଷମ। ତାଙ୍କ ବାପା ଦୈତାରୀ ଜେନା ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ପରିବାରର ଦାୟିତ୍ୱ ରମେଶଙ୍କ ଉପରେ, ହେଲେ ନିଜେ ଚଳିବା ପାଇଁ ସେ ଅକ୍ଷମ। ବୁଢ଼ୀମାଙ୍କୁ କେମିତି ପୋଷିବେ ତାକୁ ନେଇ ଚିନ୍ତାରେ। ଯେତିକି ମାସିକ ଭତ୍ତା ଆସେ ସେତିକିରେ ପେଟ ପୋଷିବା ସମ୍ଭବ ନୁହଁ, ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ପରିସ୍ଥିତିରେ ଲଗାଣ ବର୍ଷା ପାଇଁ ଘର ଆଗରେ ଜମି ରହିଛି ପାଣି, ଯାହା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରମେଶ। ଜମି ରହିଥିବା ବର୍ଷା ଜଳକୁ ନିଜେ ଆଣ୍ଠେଇ ଆଣ୍ଠେଇ ସଫା କରୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟେ ପଟେ ଭିନ୍ନକ୍ଷମ ଯୁବକଙ୍କ ଏହି ପ୍ରୟାସକୁ ଲୋକେ ପ୍ରଶଂସା କରୁଥିବା ବେଳେ ଆଉ କେତେ ଲୋକ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଭିଡିଓଟି ଭାଇରାଲ ହେବା ପରେ ପ୍ରଶାସନ କେବେ ରମେଶଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ କେବେ ଏ ଦୁଃଖରୁ ମୁକ୍ତି ପାଉଛନ୍ତି ରମେଶ। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ।